ରାମାୟଣ ନଦୀ ପଠା ଆମ ଗାଁ ରାମାୟଣ ନଦୀ ପ୍ରତିଦିନ ସକାଳ ପାଇଲେ ଲୋକମାନେ ଘରୁ ବାହାରି ଆସନ୍ତି ଏଇ ନଦୀରେ ସ୍ନାନ କରିବା ପାଇଁ। ଅତି ସୁନ୍ଦର ନଦୀଟିଏ, କଳ କଳ ହେଇ ପାଣି ବହି ଆସୁଛି। ଇଏ ହେଉଛି ରାମାୟଣ ବ୍ରିଜ, NH ହାଇୱେ ରୋଡ଼। ଫୁଲବାବୁ, ନଦୀ ବିଷୟରେ କିଛି କୁହନ୍ତୁ। ବିଶୁଦ୍ଧ ନଦୀ ଜଳ ରାମାୟଣ ନଦୀ। ଆମ ଯେଉଁ ନଦୀଟା ଏଇଟା ଆମ କେଉଁଝରର କେତେଟା ମାନେ ଝରରୁ ସୃଷ୍ଟି ହେଇକି ଆସିଛି। ତାପରେ ଦଣ୍ଡାଧରରେ ଆମର ଗୋଟେ ଡ୍ୟାମ୍ ହେଇଛି, ସେଇଠି ପାଣି ଆମର ଷ୍ଟ୍ରକ୍ ରହୁଛି। ତାପରେ ଏଇଟା ଆମର ଆସିକି ବହିକି ଆମ ଆଲତୁମା ପଟେ ଦେଇକି ଯାଇକି ଜାଗାଟା ଆମର ବ୍ରାହ୍ମଣୀରେ ମିଶିଛି ଆମ ରାମାୟଣ ନଦୀଟା। ଆଚ୍ଛା, ଏ ନଦୀଟା କ'ଣ ଖରାଦିନେ ଶୁଖେନି? ଖରାଦିନେ ଶୁଖେନି, ମାନେ ଅଳ୍ପ ପାଣି ରହେ ଆଉ, କିନ୍ତୁ ଶୁଖିବାର ଚାନ୍ସ ନାହିଁ। ଦଣ୍ଡାର ଡ୍ୟାମ୍ ଯେଉଁ ଦିନ ହେଲାଣି ଆଉ ଏଇଟା ଶୁଖିବାର ଚାନ୍ସ ନାହିଁ। କେତେ ବର୍ଷ ହେଲାଣି? ବହୁତ ବର୍ଷ। ଗାଁ ବିଷୟରେ କିଛି କୁହନ୍ତୁ, ଆଳତମା ଗାଁ ବିଷୟରେ। ଆଳତମା ଗାଁ ବିଷୟରେ କ'ଣ ଆଉ କହିବେ, ସମସ୍ତେ ଜାଣିଛନ୍ତି ଆଳତମା ଗାଁ ବିଷୟରେ। ଏସିଆ ମହାଦେଶ ନାମ ଏଟା କ'ଣ ଭୁବନ? ଆମ ଗାଁ ହେଉଛି 500 ବର୍ଷର ଗାଁ, ଯେଉଁଠି ଶ୍ରୀ ଶ୍ରୀ ଦଧିବାବନ ଜୀଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ। 500ରୁ ଆହୁରି ଅଧିକା ପୁରୁଣା, ଅଧିକା ହେବ। ମେ ବି ଇତିହାସ ତ ଆମେ ଯେତିକି ଜାଣିଛେ, ଇତିହାସ ବହୁତ ଆଗୁ ପଛୁ। ଆଚ୍ଛା କୁଲବାବୁ, ବ୍ୟକ୍ତିଗତ ଜୀବନ ଉପରକୁ ଟିକେ ଆସିବା। ସକାଳୁ ଉଠି ବ୍ରସ୍ କରି ବ୍ରେକଫାଷ୍ଟ ସରିଛି ନା ସରିନି? ନା ସ୍ନାନ ପରେ ବ୍ରେକଫାଷ୍ଟ ହେବ ନା ଚା ଜଳଖିଆ? ସକାଳୁ ଉଠିବି, ମୋର ଆଗ ଲାଟ୍ରିନ୍ ଯାହା ହେବ, ତାପରେ ବ୍ରସ୍ କରାହେବ, ତାପରେ ପୋଛା ଧରିକି ନଦୀକୁ ଦୌଡ଼ା ହେବ। ତାପରେ ଗଲେ ବ୍ରେକଫାଷ୍ଟ କ'ଣ? ପଖାଳ ହେବ, ତାପରେ ପଖାଳ ବାଡ଼ା ହେବ। ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଚାଷୀ ପୁଅର ଅକ୍ଷୟ ତୃତୀୟାରେ ଆଜି ମୁଁ ପଖାଳକୁ ଅଣ୍ଡା ଭୁଜିଆ ଗଲେ ଖାଇବି। ଘରେ କ'ଣ ମା କରିଥିବ ରୋଷେଇ? ଏଇଟା ବା ପଖାଳ ଅଣ୍ଡା ଭୁଜିଆ ନାହିଁ। ହଁ ଭାଇ, ତମେ କୁହ ତମର କ'ଣ ସକାଳୁ ଏନୁ କ'ଣ କଲେ ବ୍ରେକଫାଷ୍ଟ ହେବ? ପଖାଳକୁ ମାଛ ପରା। ମାଛ, ନଦୀ ମାଛ ନା କ'ଣ ଆନ୍ଧ୍ରା? ଓଡ଼ିଶା ମାଛ ନା ଆନ୍ଧ୍ରା ମାଛ? ଆମ ଦେଶୀ ମାଛ। ଦେଶୀ ମାଛ ନାଇଁ? ରାମାୟଣ ମାଛ। ଏକଡ଼ୁ ଦେଖନ୍ତୁ ଦଣ୍ଡ ଭାଇ ଚାଲିକି ଆସୁଛନ୍ତି, ବୀରାପାନ ଆସୁଛନ୍ତି ଚାଲିକି। ଦଣ୍ଡ ଭାଇ ଧୀରେ ଧୀରେ ଝାଉଁ ବଣ ଭିତରୁ ବାହାରୁଛନ୍ତି ବେଣାନଟିରୁ। ପୁରା ବୀରାପାନ ଭଳିଆ ଦେଖାଯାଉଛନ୍ତି ଦଣ୍ଡ ଭାଇ। ସେକଡ଼େ ଗୁରୁ ଭାଇ ଗାଧଉଛନ୍ତି। ଗୁରୁ ଭାଇ, ଓ ଗୁରୁ ଭାଇ, ଗୁରୁ ଭାଇ, ଗଲେ କ'ଣ ଖିଆ ହେବ? ଗଲେ କ'ଣ ଖିଆ ହେବ? ହଁ, ନାନୀ ତ ଏନୁ ଭାଜିଥିବ ମାଛ ଫାଛ ଭଜା ହେଇଥିବ ଆଜି ରବିବାର ଆଉ। ନା ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ସାଧା।